ଆଜିର ଅଧ୍ୟାୟରେ ଆମେ ବୟସ ଭିତ୍ତିକ ପ୍ରଶ୍ନ ନେଇଛୁ ଏବଂ ତାର ସହଜ ସମାଧାନ କରିଛୁ। ଆପଣ ମଧ୍ୟ ଚାହିଁଲେ ବୟସ ଭିତ୍ତିକ ପ୍ରଶ୍ନର ସହଜ ସମାଧାନ କରିଦେଇ ପାରିବେ। ଯେପରି ଦେଖନ୍ତୁ, ଏଠାରେ ଏକ ପ୍ରଶ୍ନ ଦେଇଛି ଯେ କିରଣ ସୁରେଶ ଠାରୁ 2 ବର୍ଷ ବଡ଼। କିରଣ ଓ ସୁରେଶର ବୟସ ମିଶି 24 ବର୍ଷ। ତେବେ କିରଣ ଓ ସୁରେଶର ବୟସ କେତେ? ତାହେଲେ ପ୍ରଶ୍ନାନୁସାରେ ସୁରେଶର ବୟସ କେତେ ହେବ? x ହେବ। କାରଣ ସେ କହିଛି ଯେ କିରଣ ସୁରେଶ ଠାରୁ 2 ବର୍ଷ ବଡ଼, ଅର୍ଥାତ୍ କିରଣ ସୁରେଶ ଠାରୁ କେତେ ବର୍ଷ ବଡ଼? 2 ବର୍ଷ ବଡ଼। ତାହେଲେ x + 2। ଏଇଠାରେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯଦି ପ୍ରଶ୍ନରେ ଥାନ୍ତା ଯେ କିରଣ ସୁରେଶ ବୟସର 2 ଗୁଣ, ଯଦି ପ୍ରଶ୍ନରେ ଦେଇଥାନ୍ତା କିରଣ ସୁରେଶ ବୟସର 2 ଗୁଣ, ତାହେଲେ ଆମର ଏଠି କ'ଣ ହେଇଥାନ୍ତା? ସୁରେଶର ବୟସ x ହେଇଥିଲେ କିରଣର ବୟସ ହେଇଥାନ୍ତା 2x। ବୁଝିପାରିଲେ? କିନ୍ତୁ ଏଠାରେ ପ୍ରଶ୍ନ ଦେଇଛି ଯେ କିରଣ ସୁରେଶ ଠାରୁ 2 ବର୍ଷ ବଡ଼, ତେଣୁ x + 2। ବର୍ତ୍ତମାନ ସେ କହିଛି ପୁଣି ସୁରେଶର ବୟସ ମିଶି କେତେ? 24 ବର୍ଷ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ସମାଧାନ କରିଛି। ଆପଣ ମଧ୍ୟ ଏହି ସମାଧାନ ନିଜ ଖାତାରେ କରିନେବେ ଏବଂ ତାର ସଠିକ୍ ଉତ୍ତର ପାଇଯିବେ। ଦେଖନ୍ତୁ, x + x + 2 = 24। 2x = 24 - 2, କାରଣ 2ଟି ଆରପଟେ ଗଲା ମାଇନସ୍ ହେଲା 22 ବର୍ଷ। ବର୍ତ୍ତମାନ x କେତେ ବାହାରିଲା? 2x ଥିଲା, ଆରପଟେ ଗଲେ ହେଲା ଡିଭାଇଡ୍ 2, 11 କଟିଗଲା, ରହିଲା 11 ବର୍ଷ। ଅତଏବ ସୁରେଶର ବୟସ 11 ବର୍ଷ ଓ କିରଣର ବୟସ କେତେ ହେବ? ପ୍ରଶ୍ନାନୁସାରେ 2 ବର୍ଷ ବଡ଼। ତାହେଲେ x + 2, 11 + 2 = କେତେ ବାହାରିଲା ଆପଣଙ୍କର? 13। ତାହେଲେ ସୁରେଶର ବୟସ 11 ବର୍ଷ ଓ କିରଣର ବୟସ 13 ବର୍ଷ। ଆଉ ଏକ ପ୍ରଶ୍ନ ନେବା, ଯେଉଁ ପ୍ରଶ୍ନରୁ ଆପଣଙ୍କର ପୁରା ଡାଉଟ୍ ଆଜି ବୟସ ଭିତ୍ତିକ ସମସ୍ତ ପ୍ରଶ୍ନର କ୍ଲିଅର ହୋଇଯିବ। ଅତି ସହଜରେ ଆକୁ ଆମେ ସମାଧାନ କରିଦେଇ ପାରିବା। କ'ଣ କହିଛି ପ୍ରଶ୍ନ? ବାପାର ବୟସ ପୁଅ ବୟସର 7 ଗୁଣ। 4 ବର୍ଷ ପରେ 2 ଜଣଙ୍କର ବୟସର ସମଷ୍ଟି ହେବ 56 ବର୍ଷ। ତେବେ ପୁତ୍ରର ବର୍ତ୍ତମାନ ବୟସ କେତେ? ଅତି ସହଜ। ପୁତ୍ରର ବୟସ ଯଦି x, ତାହେଲେ ବାପାର ବୟସ କେତେ ହେବ? 7x, କାରଣ ସେ କହିଛି 7 ଗୁଣ ବଡ଼। ତେବେ 7x। 4 ବର୍ଷ ପରେ ବାପା ଓ ପୁଅର ବୟସର ସମଷ୍ଟି ହେବ କେତେ? 56 ବର୍ଷ। ଅତି ସହଜ। ତାହେଲେ x + 7x + 8, କାରଣ 4 ବର୍ଷ ପରେ କହିଛି, ଏଠାରେ ବାପର ବି 4 ମିଶିବ, ପୁଅର ବି 4 ମିଶିବ। ତାହେଲେ x + 7x + 8 = 56। ବର୍ତ୍ତମାନ ଆକୁ ସମାଧାନ କଲେ ଆପଣ ପାଇଯିବେ x ବାହାରିଲା 6 ବର୍ଷ। ତେବେ ବର୍ତ୍ତମାନ ପୁଅର ବୟସ 6 ବର୍ଷ। ଦେଖନ୍ତୁ, ଆମେ ଆଉ ଏକ ବୟସ ଭିତ୍ତିକ ପ୍ରଶ୍ନ ଉପରେ ଆଲୋକପାତ କରିଛୁ, ଯେଉଁଥିରୁ କି ଆପଣଙ୍କର ମୁଁ ଭାବୁଛି ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର ହେଇଯାଇଥିବ ଏବଂ ବୟସ ଭିତ୍ତିକ ଆଉ ଯେଉଁ ପ୍ରଶ୍ନ ପଡ଼ିବ ବି ଆପଣ ସହଜରେ ତାକୁ ସମାଧାନ କରିଦେଇ ପାରିବେ ବିନା କୌଣସି ଦ୍ୱନ୍ଦ୍ୱରେ। a ଓ bର ବର୍ତ୍ତମାନ ବୟସର ଅନୁପାତ ହେଲା 3:5। 6 ବର୍ଷ ପରେ ତାଙ୍କର ବୟସର ଅନୁପାତ ହେବ 2:3। ତେବେ a ଓ b ବୟସର ବ୍ୟବଧାନ କେତେ ବା ଅନ୍ତର କେତେ? ପ୍ରଶ୍ନ ଟିକେ ଏଠାରେ ଚାଲାକ ହିସାବରେ ପଚାରି ଦେଇଛି, ତେଣୁ ଆମେ ବି ନିଜକୁ ଚାଲାକ ଭାବି ଏହି ପ୍ରଶ୍ନର ସମାଧାନ କରିବା। ତେବେ a ର ବୟସ ଯଦି 3x, ତାହେଲେ b ର ବୟସ ହେଲା କେତେ? 5x, କାରଣ କହିଛି ଯେ a ଓ b ର ଅନୁପାତ ହେଲା 3:5। ପ୍ରଶ୍ନାନୁସାରେ 6 ବର୍ଷ ପରେ ବୟସର ଅନୁପାତ କେତେ ହେବ? 2:3 ହେବ। ତେବେ ସମାଧାନ କେମିତି ହେବ? 6 ବର୍ଷ ପରେ ଅର୍ଥାତ୍ 3x / 5x ଅନୁପାତ, ଅର୍ଥାତ୍ ଆପଣ ଜାଣିଥିବେ 2 / 3 ବା 3:5 ଅର୍ଥାତ୍ 3 / 5। ତେଣୁ 3x + 6 / 5x + 6, କାରଣ 3xରେ ବି 6 ମିଶିବ, 5xରେ ବି 6 ମିଶିବ। ଯେହେତୁ ପ୍ରଶ୍ନରେ ଦେଇଛି ଯେ 6 ବର୍ଷ ପରେ ଦୁହିଁଙ୍କର ବୟସର ଅନୁପାତ କେତେ ହେବ? 2 / 3 ବା 2:3। ବର୍ତ୍ତମାନ ଆପଣ ବଜ୍ର ଗୁଣନ କରିନିଅନ୍ତୁ। ବଜ୍ର ଗୁଣନ କରିସାରିଲା ପରେ ଦେଖନ୍ତୁ ବାହାରିଲା 9x + 18 = 10x + 12। ବର୍ତ୍ତମାନ ସମାଧାନ କରିନିଅନ୍ତୁ। 10x - 18 - 12
implies that x is equal to 6 ताहले वर्तमान x हला केते बारला हमर 6 अर्थात a रो बयस केते हबो तेबे वर्तमान ताहले 3x रे ताकू गुणन करी नियंतु ताहले वर्तमान केते बारला आपण देखि नेबे ताहले a रो बयस हला 3x it implies that 3 into 6 is equal to 18 एवं b रो बयस 5x 5 into 6 is equal to 30 वर्तमान प्रश्न रे हमकु से कोन कहितला जे बयसर व्यवधान केते बा अंतर केते तेबे आमे कोन करिवा जनका बयस रु आउ जनका बयस को फेडी देले आमे तार अंतर पाई जिबा अर्थात मु भी सेया करछि देखंतु 30 - 18 is equal to 12 वर्ष अर्थात a और b बयसर व्यवधान बा बयसर अंतर हैला केते 12 वर्ष मु भाबुची वर्तमान आपण बयस भित्तिक समस्त प्रश्नर मु समाधान कली एवं आपण मध्य यार अति सहजरे समाधान कर दे पारिबे एवं भिडियोटी आपनको भल लागिले किंबा भविष्यत रे आपनकर कोनोसी काम रे लागिले निहाती भाबे मु खुशी हेबी एवं आपनको भिडियोटी शेष रे खुशी लागितिले लाइक टिए देबे एवं आपनकर सांग साथी मानक सहित भिडियोटी को शेयर निहाती करिवे।